କିନ୍ତୁ କୌଣସି ଅବସ୍ଥାରେ ଆମେ କହିହେବାନି ଜଣେ ବ୍ୟକ୍ତିବିଶେଷ ଛୁଟି ଦରଖାସ୍ତ ଦେଲା ତା ଅର୍ଥ ନୁହେଁ ଯେ ସେ କୁଆଡ଼େ ଫ୍ରି ଆୱେ ହେଇଗଲା। ଆପଣମାନେ ତ ସମସ୍ତେ ଏ ବିଷୟରେ ବେଶ ସଚେତନ ଯେ ଯେଉଁ ଡୋମେଷ୍ଟିକ୍ ଭାଇଲେନ୍ସ କୋର୍ଟରେ ଯେଉଁ ଡିଭି ଆକ୍ଟରେ ଯେଉଁ କେସ୍ କରିଥିଲେ ଭିକ୍ଟିମ୍, ସିଏ ମଧ୍ୟ ଗୋଟେ ଆଜି ଅପିଲ୍ ଫାଇଲ୍ କରିଥିଲେ ଯେ ତାଙ୍କର କିଛି ପିଟିସନ୍କୁ ଲଣ୍ଡେ ଡେଷ୍ଟିଜିଏମ୍ ରିଜେକ୍ଟ କରିଥିଲେ ଏବଂ ଆମେ ମଧ୍ୟ ଗୋଟେ ଲଣ୍ଡେ ଡେଷ୍ଟିଜିଏମ୍ଙ୍କର ଗୋଟେ ଅର୍ଡ଼ର୍କୁ ଚ୍ୟାଲେଞ୍ଜ କରିଥିଲୁ ଯେଉଁ ସେ ନିର୍ଦ୍ଦେଶ ଦେଇଥିଲେ। ସୁମିତ ତାଙ୍କର ସରକାରୀ ଯେଉଁଠି ଚାକିରି କରୁଛନ୍ତି ସେଇଠି ସିଏ ତାଙ୍କର ଭିକ୍ଟିମ୍ କି ରଖିବେ, ସେ ଅର୍ଡ଼ର୍କୁ ଆମେ ଚ୍ୟାଲେଞ୍ଜ କରୁଥିଲୁ, ଆଜି ତା ଉପରେ ଶୁଣାଣି ହେଇଛି। ନାଇଁ ଅର୍ଡ଼ର୍ ତ ଅର୍ଡ଼ର୍ 4 ତାରିଖ ରହିଲା ଏବଂ ସେଥିରେ ଆମେ ବିଭିନ୍ନ ସୁପ୍ରିମକୋର୍ଟର ନଜିର ଦେଖେଇଛୁ ଏବଂ ବିଶେଷ ଭାବେ ଆମେ ଦର୍ଶେଇଛୁ ଏ ଡୋମେଷ୍ଟିକ୍ ଭାଇଲେନ୍ସ କେସ୍ କରିବା ପୂର୍ବରୁ ଭିକ୍ଟିମ୍ ସୁମିତ ଓ ତା ପରିବାରଙ୍କ ନାଁରେ ଏପ୍ରିଲ ମାସରେ 498 କେସ୍ କରିଥିଲେ। ସେମିତି ସେପ୍ଟେମ୍ବର 2021 ସୁମିତ ଗୋଟେ ଡିଭର୍ସ କେସ୍ ଫାଇଲ୍ କରିଥିଲେ ଏବଂ ଡୋମେଷ୍ଟିକ୍ ଭାଇଲେନ୍ସ କେସ୍ର ବହୁ ପୂର୍ବରୁ ଯେହେତୁ ସେ ସୁମିତ୍ର ମ୍ୟାଟ୍ରିମୋନିଆଲ ହୋମ୍ ଛାଡ଼ିକି ପଳେଇଥିଲେ ତେଣୁ ସେ ଯେଉଁ ସେୟାର ହାଉସ୍ ହୋଲ୍ଡ ଦାବି କରୁଛନ୍ତି ତାଟା ଲିଗାଲି ଜଷ୍ଟିଫାଇବୁଲ୍ ନୁହେଁ ବୋଲି କଥା ଆମେ ଯୁକ୍ତିରେ ଦର୍ଶେଇଥିଲୁ। ଏବଂ ତା ଛଡ଼ା ଆମେ ଦର୍ଶେଇଥିଲୁ ଭିକ୍ଟିମ୍ କୌଣସି ଅବସ୍ଥାରେ ତା'ର ମ୍ୟାଟ୍ରିମୋନିଆଲ ହୋମ୍ରେ ଶାନ୍ତିପ୍ରିୟ ଭାବେ ରହିବାକୁ ଚାହୁଁନାହିଁ। ଯଦି ସେ ଚାହୁଁଥାନ୍ତେ ତାହେଲେ 20/12/2021 ତାଙ୍କର ଅନ୍ୟାନ୍ୟ ବହୁ ମହିଳାଙ୍କୁ ଧରି ଅନ୍ୟାନ୍ୟମାନଙ୍କୁ ଧରି ତାଙ୍କ ଘର ଭିତରେ ଯେମିତି ପଶିବାକୁ ଚେଷ୍ଟା କଲେ ସେଥିପାଇଁ ବୈଦ୍ୟନାଥପୁର ଥାନାରେ ମଧ୍ୟ ଗୋଟେ କେସ୍ ହେଇଛି, ସେ କଥା ମଧ୍ୟ କୋର୍ଟକୁ ଦର୍ଶେଇଛୁ। ମୋଟାମୋଟି ଭାବେ ଆମ ପିଟିସନ୍ରେ ଆମେ ଯୁକ୍ତି ଉପସ୍ଥାପନ କରିଥିଲୁ ଯେହେତୁ ଡୋମେଷ୍ଟିକ୍ ଭାଇଲେନ୍ସ କେସ୍ ଫାଇଲ୍ ହେବାର ବହୁ ପୂର୍ବରୁ 498 କେସ୍ ଏବଂ ଡିଭର୍ସ କେସ୍ ପେଣ୍ଡିଂ ରହିଛି ତେଣୁ ସେୟାର ହୋଲ୍ଡ ହାଉସ୍ରେ ଯଦି ଭିକ୍ଟିମ୍ ରହେ ତା'ର ଯଦି କିଛି କଣ୍ଟିଜେନ୍ସି ସୃଷ୍ଟି ହୁଏ ଏଥିପାଇଁ ବହୁତ ସମସ୍ୟା ସୃଷ୍ଟି ହେବ। ଏଇଥିପାଇଁ ଆମେ କହିଛୁ ଯେ ଯଦି କୋର୍ଟ ଚାହିଁବେ, କୋର୍ଟ ଯଦି ଚାହିଁବେ ତାହେଲେ ଯଦି ଅଲ୍ଟରନେଟିଭ୍ ଅର୍ଡ଼ର ଦିଅନ୍ତି ତାହେଲେ ସୁମିତ ମଧ୍ୟ ତାଙ୍କର ସବୁ ହାଉସ୍ ରେଣ୍ଟ ଦେବାକୁ ମଧ୍ୟ ରାଜି ଅଛି, ଯଦି ସେ ବାହାରେ ଡିଗ୍ନିଫାଏଡ଼୍ ମ୍ୟାନର୍ରେ ରୁହନ୍ତି ହାଉସ୍ ରେଣ୍ଟ ଦେବାକୁ ମଧ୍ୟ ରାଜି ଅଛି, ସେ କଥା ମୁଁ ନା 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 ସେ କଥା ନା ସେ କଥା ଏସ୍ଟିଜିଏମ୍ ଅର୍ଡ଼ର କରିନଥିଲେ। ଏସ୍ଟିଜିଏମ୍ ଗୋଟେ ଅର୍ଡ଼ର କରିଥିଲେ ସୁମିତ ଯେଉଁଠି ତାଙ୍କର କାର୍ଯ୍ୟ କରୁଛନ୍ତି ସେଇ କାର୍ଯ୍ୟ ଯେଉଁ ତାଙ୍କର ଅଫିସ୍ ସେ ୱାର୍କିଂ ପ୍ଲେସ୍ ନିୟର ବାଇ ୱାର୍କିଂ ପ୍ଲେସ୍ରେ ଗୋଟିଏ ଘର ନେଇକି ତାଙ୍କୁ ରଖିବେ ଏବଂ ଏକାଠି ରହିବା ପାଇଁ ଯେଉଁ ନିର୍ଦ୍ଦେଶ ଦେଇଥିଲେ ଯେଉଁଟା ସମ୍ଭବପର ନୁହେଁ କାରଣ ମେଡ଼ିକାଲ ନା ସେଇ ପ୍ରକାର ଅର୍ଡ଼ର ହେଇଥିଲା 9/12/2021 ଏବଂ 20/12/2021 ଗୋଟିଏ ହେଉଛି କଣ୍ଟିନ୍ୟୁଆନ୍ସ ଅର୍ଡ଼ର। ସେଥିରେ ମଧ୍ୟ ଲଣେ ଡେଷ୍ଟିଜିଏମ୍ ଦର୍ଶେଇଥିଲେ ଯେ ସୁମିତ ତାଙ୍କୁ ତାଙ୍କର ଯେଉଁ କାର୍ଯ୍ୟସ୍ଥାନ ଯେଉଁଠି ସେ କାମ କରୁଛନ୍ତି ତା ପାଖାପାଖି ନେଇ ଘର ଭଡ଼ା ନେଇ ରହିବେ ଏବଂ ବୈଦ୍ୟନାଥପୁର ଥାନା ଅଧିକାରୀ ମଧ୍ୟ ତାଙ୍କ ରିପୋର୍ଟରେ ଦର୍ଶେଇଥିଲେ ଉଭୟ ମଧ୍ୟ କୌଣସି ସ୍ଥାନରେ ରହିବା ପାଇଁ ମିଳିତ ଭାବେ ରାଜି ହେଲେନି। ସୁମିତି ଯେଉଁ ସ୍ଥାନ ଚାହିଁଲେ ଭିକ୍ଟିମ୍ ଚାହିଁଲେନି, ଭିକ୍ଟିମ୍ ଯେଉଁ ସ୍ଥାନ ଚାହିଁଲେ ସୁମିତ ଚାହିଁଲେନି, ଏ କଥା ମଧ୍ୟ ବୈଦ୍ୟନାଥପୁର ଥାନା ଅଧିକାରୀ ତାଙ୍କ ରିପୋର୍ଟରେ ଜଣାଇଛନ୍ତି। ହଠାତ୍ ସୁମିତ ଚାଲିଗଲେ କୁଆଡ଼େ? ନାଇଁ ଚାଲିନାହାନ୍ତି ତ, ଆପଣ ଯେଉଁ କଥା କହୁଛନ୍ତି ଚାଲିବା ପାଇଁ ଏଇଟା ଭୁଲ କଥା। ଆଇନ ବିଧିରେ ଆବସ୍କଣ୍ଡ ଆନ୍ସର ଗୋଟେ ସଂଜ୍ଞା ରହିଛି, ଯିଏ ଯୁଆଡ଼େ ପଳେଇଗଲା ଯେ ଆପଣ ଯଦି ଗୋଟେ ଆବସ୍କଣ୍ଡ ଆନ୍ସ ବୋଲି କହିବେ ସାଧାରଣ ଭାବେ ତାଙ୍କୁ ଆପଣ ଆବସ୍କଣ୍ଡ ଫେରାର ବି ଚାଲିଗଲେ ବି କହିନାହାନ୍ତି, ମେଡ଼ିକାଲ ଲିଭ୍ରେ ଅଛନ୍ତି। ମେଡ଼ିକାଲ ଲିଭ୍ ଇଜ୍ ଅଲସୋ ପରମିସେବୁଲ ଅନର୍ ଲ। ଆପଣ ଭାବନ୍ତୁନି ଯେ ଜଣେ ଅସୁସ୍ଥ ରହିଲା, ଜଣେ ବ୍ୟକ୍ତି ଗୋଟେ କୋର୍ଟରେ କୌଣସି ମାଲି ମକଦ୍ଦମାର ସମ୍ମୁଖୀନ ହେଲା ତା'ର ମାନେ ନୁହେଁ ଯେ ତା'ର କୌଣସି ଅଧିକାର ନାହିଁ, ତା'ର ମଧ୍ୟ ଯେହେତୁ ସେ ଏଲିଂ ଆଉ ସେଥିପାଇଁ ସେ ମେଡ଼ିକାଲ ଗ୍ରାଉଣ୍ଡରେ ସେ ତାଙ୍କ ଛୁଟି ଦରଖାସ୍ତ ଦେଇଛନ୍ତି। ମୁଁ ଭାବୁଛି CDMO ମଧ୍ୟ ସେ ଛୁଟି ଦରଖାସ୍ତକୁ ଆପ୍ରୁଭ୍ କରିଥିବେ ଏବଂ ଆଇନରେ ମଧ୍ୟ ବ୍ୟବସ୍ଥା ଅଛି, ଯଦି ଛୁଟି ଦରଖାସ୍ତ ତାଙ୍କର ଆପ୍ରୁଭ୍ ନ ହେବ ତାହେଲେ ତାଙ୍କ ସାଲାରୀ ଡିଡକ୍ସନ୍ ହେବ। କିନ୍ତୁ କୌଣସି ଅବସ୍ଥାରେ ଆମେ କହିହେବାନି ଜଣେ ବ୍ୟକ୍ତିବିଶେଷ ଛୁଟି ଦରଖାସ୍ତ ଦେଲା ତା ଅର୍ଥ ନୁହେଁ ଯେ ସେ କୁଆଡ଼େ ଫ୍ରି ଆୱେ ହେଇଗଲା। ସାର୍ ଏ ପ୍ରକାର ବହୁ ମାମଲାରେ ଦେଖାଯାଇଛି ଯେ କୋର୍ଟ ବାହାରେ ମଧ୍ୟ ଯେଉଁ ଗୋଟେ କାଉନ୍ସିଲିଂ କରିକି ମଧ୍ୟ ଉଭୟଙ୍କୁ ବସାଯାଏ, ଉଭୟଙ୍କୁ ପଚରା ଉଚରା କରାଯାଏ। ହଁ ସେ ଆପଣ ଗୋଟେ ଭଲ କଥା କହିଛନ୍ତି, କାଉନ୍ସିଲିଂ କଥା କହିଛନ୍ତି, କିନ୍ତୁ କାଉନ୍ସିଲ ଏଠି ପରିବେଶ ନାହିଁ। ଯେଉଁଠି ଆପଣ ନିଜେ ଦେଖୁଥିବେ ଆପଣଙ୍କର ଭିଜୁଆଲରେ ମଧ୍ୟ ସବୁବେଳେ ପ୍ରଦର୍ଶନ ହୋଇଛି ଯେ ଭିକ୍ଟିମ୍ ନିଜେ ଅଲଗା ହେଞ୍ଚମାନଙ୍କୁ ଧରି ଯେଉଁଭଳି ଭାବେ ତା ଘରେ ପଶିବାକୁ ଚେଷ୍ଟା କରୁଛି, ଯେଉଁଟା ହ୍ୟୁମାନ୍ ରାଇଟ୍ କମିଶନ୍ ହାଜ୍ ଟେକେନ୍ ଏ ସିରିୟସ୍ ଭ୍ୟୁ ଏବଂ ଭିକ୍ଟିମ୍ର ଯେଉଁ ରିଲେସନ୍ ମ୍ୟାନ୍ ରହୁଛନ୍ତି ଦେ ହାଭ୍ ପ୍ରଡ୍ୟୁସ୍ଡ ଭଲ୍ୟୁମିନିୟସ୍ ଇଲେକ୍ଟ୍ରୋନିକ୍ସ ରେକର୍ଡ ହୁଇଚ୍ ସୋର୍ସ ଦ୍ୟାଟ୍ ଭିକ୍ଟିମ୍ ଆଣ୍ଡ ହେଜ୍ ହେଞ୍ଚମ୍ୟାନ୍ ମେଡ୍ ଦେ ଭାଓଲେଣ୍ଟ ଏଫର୍ଟ୍ସ ଟୁ ଏଣ୍ଟର୍ ଇନ୍ ଟୁ ଦି ହାଉସ୍ ଅଫ୍ ଦିସ୍ ଦ୍ୟାଟ୍ ଡକ୍ଟର ସୁମିତ ସାହୁ। ଦ୍ୟାଟ୍ ଇଜ୍ ନଟ୍ ଅଣ୍ଡର ପରମିସେବୁଲ୍ ଅଫ୍ ଲ।
ଇଟ୍ ଇଜ୍ ଜଷ୍ଟ ଲାଇକ୍ ଏ ଜଙ୍ଗଲ ରାଜ ଯଦି ଏ ଆକୁ ଯଦି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଯଦି ଆକୁ ଠିକ୍ ଭାବେ ଦୃଷ୍ଟି ନଦେବେ ତାହେଲେ କାଲି ସକାଳେ ଯେକୌଣସି ମହିଳା ମାନେ ବିବାହର ଦୁଆହି ଦେଇ କାହା ଘରେ ପଶିବାକୁ ମଧ୍ୟ ଉଦ୍ୟମ କରିବେ। ମୁଁ ମାନୁଛି ସୁମିତଙ୍କର ସେ ପତ୍ନୀ ହୋଇପାରନ୍ତି, କିନ୍ତୁ ସମସ୍ତ ଅଧିକାରକୁ ଆମେ ଆଇନର ଚାରିକାନ୍ଥ ଭିତରେ ଏବଂ ଆଇନର ପରିସି ଭିତରେ ଆମେ ତାକୁ କାର୍ଯ୍ୟକାରୀ କରିବା, ଆଇନରୁ ବାହାରକୁ କେହି ଆମେ ଯିବାନି। ତେଣୁ ଏ ଅବସ୍ଥାରେ ଆମେ ଆଶା କରିବା 4 ତାରିଖ ପର୍ଯ୍ୟନ୍ତ ଡିଷ୍ଟ୍ରିକ୍ଟ କ'ଣ ଅର୍ଡ଼ର ଦେଉଛନ୍ତି ତାକୁ ଆମେ ଅପେକ୍ଷା। ଆମେ ଜାଣିନୁ, ଆମର ବନ୍ଧୁ ଏଠି ଅଛନ୍ତି, ଦିଆହେଇଛି ତାଙ୍କ ନାଁରେ FIR ବୈଦ୍ୟନାଥପୁର ଇମେଲ୍ରେ ତାଙ୍କ ନାଁରେ FIR ଦିଆଯାଇଛି। ହ୍ୟୁମାନ୍ ରାଇଟ୍ କମିଶନରେ ମଧ୍ୟ ପିଟିସନ୍ ଦାଖଲ କରାଯାଇଛି। ହ୍ୟୁମାନ୍ ରାଇଟ୍ କମିଶନ ଏବଂ ଆହୁଜା ଯେଉଁ ସୁପ୍ରିମକୋର୍ଟର ଯେଉଁ ଜଜମେଣ୍ଟ ଲ ଯେଉଁଟା ରାଇଟ୍ସ ଅଫ୍ ଦି ସିନିୟର ସିଟିଜେନ୍ ସୁନୀଲ ଆହୁଜା କେସ୍ ଆଧାରରେ କେମିତି ସେମାନଙ୍କର ମାନବିକ ଅଧିକାର ଉଲ୍ଲଂଘନ ହେବ ସେଥିପାଇଁ ସୁରକ୍ଷା ପାଇଁ ବୈଦ୍ୟନାଥପୁର ଥାନାକୁ ମଧ୍ୟ ସେମାନେ ହ୍ୟୁମାନ୍ ରାଇଟ୍ କମିଶନ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।